Hello foodies, welcome to Fukad Boyz. Taste kemti laguchi? Bhal lagchi. Mix it. Chale masala. Maggi masala. Chale masala. Mast. Lembu.
କଣ କଣ ମିଶି ଭାଇ ପେଷ୍ଟଟା ଆମ୍ବ ଦା ପୁଦିନା ପତ୍ର କଞ୍ଚା ଲଙ୍କା ଆଉ ଏଇଟା ଭାଇ ଲୋକେସନଟା କହିଦେବ ଟାଇମିଂ କେତେ କେତେ ଭାଇ ତମର ଦୋକାନ ଖୋଲା ହୁଏ ସାଢେ ତିନିଟା ଆଉ ସାଢେ ଆଠଟା ସରିଯାଏ ସାଢେ ତିନିଟାରୁ ସାଢେ ଆଠଟା ସନ୍ଧ୍ୟା ଛଅଟାରୁ ବେପାର ଷ୍ଟାର୍ଟ ହୁଏ ଛଅଟା ସାଢେ ସାତଟା ସୁଦ୍ଧା ପାମ୍ପଡ଼ି ଚାଟ ଦହିବରା ଚାଟ ଆଉ ଆଳୁ ଚାଟ ଆଳୁ ଚାଟ ଆଜ୍ଞା ଆଉ ଗୋଟେ ଆଳୁ ଚାଟ ମୋର ସ୍ପେଶାଲ ଅଛି ସେଟା ମୁଁ ରାତି ନଅଟା ପରେ ବନାଏ ସେଟା ଆଳୁ କାଟିକି ବନାଯିବ ଆଳୁ ଫ୍ରାଏ ଆଉ ସେଟା ମୁଁ ବର୍ତ୍ତମାନ ତାବା ଭୁଲ ଅଛି ଚାଟ ଏଇନା ସେଟା ବନେଇ ହେବନି ସେଟା ରାତିରେ ବନାଯାଏ ଆଚ୍ଛା ଆଚ୍ଛା
ଆସିଲା।